ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀ ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସ୍ତରରେ ଧର୍ତ୍ତୀୟ ବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ଅଭିଯାନ ମାଧ୍ୟମରେ ପାଖାପାଖି 63,000 ଆଦିବାସୀ ଗ୍ରାମରେ ସାମାଜିକ ଭିତ୍ତିଭୂମିର ଅଭାବକୁ ପୂରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଅଭିଯାନର ହିତାଧିକାରୀମାନଙ୍କର ସଂଖ୍ୟା ପାଖାପାଖି 5 କୋଟି ହେବ। ସୁଧୀବର୍ଗ ରାୟରମ୍ପୁର ସବ୍ ଡିଭିଜନ ହସ୍ପିଟାଲରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କେନ୍ଦ୍ର ସରକାର ଦ୍ୱାରା ପ୍ରୟୋଜିତ 100 ଶଯ୍ୟା ବିଶିଷ୍ଟ ନୂତନ ଗୃହର ନିର୍ମାଣ ହେବାକୁ ଯାଉଛି। ଏହି ଚିକିତ୍ସାଳୟରେ ସମସ୍ତ ଅତ୍ୟାବଶ୍ୟକୀୟ ଏବଂ ଆଧୁନିକ ସୁବିଧା ଉପଲବ୍ଧି ହେବ। ସ୍ଥାନୀୟ ଲୋକଙ୍କୁ ଏଣିକି ସ୍ୱାସ୍ଥ୍ୟସେବା ପାଇଁ ଦୂରଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଠାରୁ ବାରିପଦାରେ ଅବସ୍ଥିତ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସା କେନ୍ଦ୍ର କେବଳ ଦୂର ନୁହେଁ, ମଝିରେ ଘାଟି ରାସ୍ତା ଥିବାରୁ ଯିବା ଆସିବା ମଧ୍ୟ ସମୟ ସାପେକ୍ଷ। ଜିଲ୍ଲା ଚିକିତ୍ସାଳୟକୁ ଯିବା ପାଇଁ ଆପଣଙ୍କୁ ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଉପକୁଣ୍ଡ ଚିକିତ୍ସାଳୟର ଉନ୍ନତିକରଣ ହେବା ଫଳରେ ଆପଣମାନଙ୍କୁ ଆଉ ଅସୁବିଧା ଭୋଗ କରିବାକୁ ପଡ଼ିବ ନାହିଁ। ରାୟରମ୍ପୁର ସମେତ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ। ସେହିପରି ଉଡ଼ାନ୍ ରିଜିଓନାଲ କନେକ୍ଟିଭିଟି ପ୍ରୋଗ୍ରାମ ଅଧୀନରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରୟୋଜିତ ଦାଣ୍ଡବସ୍ ୟାସ୍ ଟ୍ରିପ୍ର ଉନ୍ନତିକରଣ କରାଯାଉଛି। ଏହି ୟାସ୍ ଟ୍ରିପ୍ର ଉନ୍ନତିକରଣ ହେବା ଦ୍ୱାରା ଏଠାରୁ ବିଭିନ୍ନ ସ୍ଥାନକୁ ଉଡ଼ାଜାହାଜ ଉଡ଼ିବ ଏବଂ ଗନ୍ତବ୍ୟରେ ସୁଗମ ହେବ। ଏହାଦ୍ୱାରା ଏହି ଅଞ୍ଚଳର ଲୋକମାନେ କମ୍ ସମୟ ମଧ୍ୟରେ ରାଜ୍ୟ ତଥା ବିଦେଶର ବିଭିନ୍ନ ଅଞ୍ଚଳକୁ ଯାତାୟାତ କରିପାରିବେ। ମୋର ପୂର୍ବଗ୍ରସ୍ତ ସମୟରେ ରାୟରମ୍ପୁର ମହୁଲଡିଆଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍ର ମୁଁ ଶିଳାନ୍ୟାସ କରିଥିଲି। ଏହା ସାଙ୍ଗକୁ NH-220ର 2-ଲେନ୍ ବାଇପାସ୍ ରୋଡ୍ ନିର୍ମାଣ, ରାୟରମ୍ପୁର ଯଶୀପୁର ସେକ୍ସନ୍ ରାସ୍ତାର ଶୁଦ୍ଧିକରଣ ଏବଂ ପ୍ରଶସ୍ତିକରଣ ଏବଂ ରାୟରମ୍ପୁର କ୍ରୀଡ଼ା କମ୍ପ୍ଲେକ୍ସର ଶିଳାନ୍ୟାସ ମଧ୍ୟ କରିଥିଲି। ତାର କାର୍ଯ୍ୟ ଦ୍ରୁତଗତିରେ ହେଉଛି। ଏସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ରାୟରମ୍ପୁର ଏହାର ଆଖପାଖ ଅଞ୍ଚଳ ବିକାଶର ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିବ ଏବଂ ସ୍ଥାନୀୟ ଅର୍ଥନୀତିରେ ଅଭିବୃଦ୍ଧିରେ ଏହା ବିଶେଷ ସହାୟକ ବୋଲି ମୁଁ ଆଶା କରୁଛି। ଭାରତ ସରକାରଙ୍କର ପୂର୍ବୋଦୟ ପରିକଳ୍ପନାରେ ଓଡ଼ିଶାର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହାର ସୁଫଳ ଆଜି ଏ ଅଞ୍ଚଳକୁ ମଧ୍ୟ ମିଳୁଛି। ଅତୀତରେ ମୁଁ ବଡ଼ସାହି ଏବଂ କୁଲିଅଣାଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ସାଙ୍ଗକୁ ପାହାଡ଼ପୁରଠାରେ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ ମଧ୍ୟ କରିଥିଲି। ସେହିପରି ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ ଏବଂ ରାୟରମ୍ପୁର ନୂଆ ପୋଷ୍ଟାଲ ଡିଭିଜନର ଉଦ୍ଘାଟନ ମଧ୍ୟ କରିଥିଲି। ଶିକ୍ଷା ଦକ୍ଷତା ବିକାଶ ବର୍ଗଙ୍କୁ ଆଦିବାସୀ ତାଲିକାଭୁକ୍ତ କରାଯିବାର ପ୍ରୟାସ ଜାରି ରହିଛି। ଏହି କ୍ରମରେ କେନ୍ଦ୍ର ସରକାର ଦ୍ୱାରା ଓଡ଼ିଶାରେ 2ଟି ବର୍ଗର ଲୋକଙ୍କୁ ଆଦିବାସୀ ତାଲିକାଭୁକ୍ତ କରାଯାଇଛି। ଏହାଦ୍ୱାରା ସରକାରୀ ସୁବିଧାରୁ ବଞ୍ଚିତ ଅନେକ ଲୋକ ଏଣିକି ଲାଭବାନ ହୋଇପାରିବେ। ମୁଁ ଆଶା କରୁଛି ଆଗାମୀ ଦିନରେ ସରକାରଙ୍କ ଏହି ଉଦ୍ୟମ ଅବ୍ୟାହତ ରହିବ। ଜନଜାତୀୟ ଭାଇ ଭଉଣୀମାନେ ଆର୍ଥିକ ବିକାଶକୁ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ବନ୍ଧନ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁଥିରେ 90ରୁ ଅଧିକ ଲଘୁ ବନଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା MSP ପ୍ରଦାନ କରାଯାଉଛି। ମାଇକ୍ରୋ କ୍ରେଡିଟ୍ ସ୍କିମ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ସଭ୍ୟମାନଙ୍କୁ ଋଣ ପ୍ରଦାନ କରାଯାଉଛି। ସେହିପରି ଆଦିବାସୀ ମହିଳା ସଶକ୍ତିକରଣ ଯୋଜନା ମାଧ୍ୟମରେ ଅନୁସୂଚିତ ଜନଜାତିର ମହିଳାମାନଙ୍କୁ କମ୍ ସୁଧ ହାରରେ ଋଣ ମଧ୍ୟ ଯୋଗାଇ ଦିଆଯାଉଛି। ଆହୁରି ମଧ୍ୟ ଆଦିବାସୀମାନଙ୍କୁ ସିକିଲ୍ ସେଲ୍ ଆନିମିନିଆ ରୋଗରୁ ମୁକ୍ତ ହେବା ପାଇଁ ରାଷ୍ଟ୍ରୀୟ ମିଶନ ଜରିଆରେ ସ୍କ୍ରିନିଂ କରାଯାଉଛି। ଆଦିବାସୀ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଅଧିକରୁ ଅଧିକ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଉଛି। ଏହି କ୍ରମରେ ଓଡ଼ିଶାର 100ରୁ ଉର୍ଦ୍ଧ୍ୱ ନୂଆ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି ଏବଂ ଏହା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର 23ଟି ବିଦ୍ୟାଳୟ ଅନ୍ତର୍ଭୁକ୍ତ ବୋଲି ମୁଁ ଜାଣିବାକୁ ପାଇଲି। ଏହି ବିଦ୍ୟାଳୟଗୁଡ଼ିକରୁ ଶିକ୍ଷା ଲାଭ କରୁଥିବା ଆଦିବାସୀ ଛାତ୍ରଛାତ୍ରୀମାନେ ନିଜର ଉନ୍ନତି ସଙ୍ଗେ ସଙ୍ଗେ ନିଜ ପରିବାର, ସମାଜ ଏବଂ ଦେଶର ଉନ୍ନତିରେ ସାଧ୍ୟମତେ ଯୋଗଦାନ କରିବେ ବୋଲି ମୁଁ ବିଶ୍ୱାସ କରୁଛି।
ପିଭିଟିଜି ଭାଇ ଭଉଣୀମାନଙ୍କର ନିମନ୍ତେ ସରକାର ଯତ୍ନବାନ ଅଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦେଶରେ ପ୍ରଧାନମନ୍ତ୍ରୀ ଜନମନ ଯୋଜନା କାର୍ଯ୍ୟକାରୀ ହେଉଅଛି ଏବଂ ଏହି ଯୋଜନା ଦ୍ୱାରା ପିଭିଟିଜି ବର୍ଗଙ୍କ ପାଇଁ ଜୀବନ ଜୀବିକା, ଦକ୍ଷତା ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ, ଟ୍ୟାପ୍ ଯୋଗେ ଜଳ, ପରିମଳ ଓ ପୁଷ୍ଟି ସାଧନ ଆଦି ମୌଳିକ ସୁବିଧା ସୁଯୋଗ ଉପଲବ୍ଧ ହେଉଛି। ଦେଶରେ ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକରେ ବିଜୁଳି ସଂଯୋଗୀକରଣ ସାଙ୍ଗକୁ ଦୁର୍ଗମ ଇଲାକାରେ 4G ଇଣ୍ଟରନେଟ୍ ସୁବିଧା ଉପଲବ୍ଧ କରିବାର ପ୍ରୟାସ ମଧ୍ୟ କରାଯାଉଛି। ମୋର ବିଶ୍ୱାସ, ଜନଜାତି ଅଧୁଷିତ ଅଞ୍ଚଳର ସାମଗ୍ରିକ ବିକାଶ ମାଧ୍ୟମରେ ଅନ୍ତୋଦୟ ଲକ୍ଷ୍ୟ ମଧ୍ୟ ହାସଲ ସମ୍ଭବ ହୋଇପାରୁଛି। ମହିଳାମାନଙ୍କର ଆର୍ଥିକ ସ୍ୱାବଲମ୍ବନକୁ ସୁନିଶ୍ଚିତ କରିବା ନିମନ୍ତେ ସରକାର ନିରବିଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।